Welcome to my channel Kids Idea TV. Like, subscribe and share my video. ପିଲାମାନେ ଚାଲ ଆଜି ଶିଖିବା ହର୍ଷଉକାର ଯୋଗ। ଯେମିତି କି କ ଯୁକ୍ତ ହର୍ଷଉ ସମାନ କୁ, ସେଇଭଳିଆ କ ଯୁକ୍ତ ହର୍ଷଉ ସମାନ କୁ, ଖ ଯୁକ୍ତ ହର୍ଷଉ ସମାନ ଖୁ, ଗ ଯୁକ୍ତ ହର୍ଷଉ ସମାନ ଗୁ, ଘ ଯୁକ୍ତ ହର୍ଷଉ ସମାନ ଘୋ, च ଯୁକ୍ତ ହର୍ଷଉ ସମାନ ଚୁ, ଛ ଯୁକ୍ତ ହର୍ଷଉ ସମାନ ଛୁ, ବର୍ଗଜ ଯୁକ୍ତ ହର୍ଷଉ ସମାନ ଜୁ, ଝ ଯୁକ୍ତ ହର୍ଷଉ ସମାନ ଝୁ, ଟ ଯୁକ୍ତ ହର୍ଷଉ ସମାନ ଟୁ, ଠ ଯୁକ୍ତ ହର୍ଷଉ ସମାନ ଠୁ, ଡ ଯୁକ୍ତ ହର୍ଷଉ ସମାନ ଡୁ, ଢ ଯୁକ୍ତ ହର୍ଷଉ ସମାନ ଢୁ, ମୂର୍ଧନ ଯୁକ୍ତ ହର୍ଷଉ ସମାନ ଣୁ, ତ ଯୁକ୍ତ ହର୍ଷଉ ସମାନ ଟୁ, ଥ ଯୁକ୍ତ ହର୍ଷଉ ସମାନ ଠୁ, ଦ ଯୁକ୍ତ ହର୍ଷଉ ସମାନ ଡୁ, ଧ ଯୁକ୍ତ ହର୍ଷଉ ସମାନ ଧୁ, ଦନ୍ତନ ଯୁକ୍ତ ହର୍ଷଉ ସମାନ ନୁ, ପ ଯୁକ୍ତ ହର୍ଷଉ ସମାନ ପୁ, ଫ ଯୁକ୍ତ ହର୍ଷଉ ସମାନ ଫୁ, ବ ଯୁକ୍ତ ହର୍ଷଉ ସମାନ ବୁ, ଭ ଯୁକ୍ତ ହର୍ଷଉ ସମାନ ଭୁ, ମ ଯୁକ୍ତ ହର୍ଷଉ ସମାନ ମୁ, ହସ୍ତଜ ଯୁକ୍ତ ହର୍ଷଉ ସମାନ ଜୁ, ର ଯୁକ୍ତ ହର୍ଷଉ ସମାନ ରୁ, ଳ ଯୁକ୍ତ ହର୍ଷଉ ସମାନ ଳୁ, ଲ ଯୁକ୍ତ ହର୍ଷଉ ସମାନ ଲୁ, ତାଲବେଶ ଯୁକ୍ତ ହର୍ଷଉ ସମାନ ସୁ, ମୂର୍ଧନ୍ୟାସ ଯୁକ୍ତ ହର୍ଷଉ ସମାନ ସୁ, ଦନ୍ତେଶ ଯୁକ୍ତ ହର୍ଷଉ ସମାନ ସୁ, ହ ଯୁକ୍ତ ହର୍ଷଉ ସମାନ ହୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ ଓ ସାଙ୍ଗମାନଙ୍କ ଭିତରେ ସେୟାର କରନ୍ତୁ।